ରାତି ପାହିଲେ ନୂଆବର୍ଷ, ଗ୍ରାହକଙ୍କ ଅପେକ୍ଷାରେ ଫୁଲ ଦୋକାନୀ। କରୋନା ଯୋଗ ବ୍ୟବସାୟ ପ୍ରଭାବିତ, ନୂଆବର୍ଷକୁ ନେଇ ରାଜଧାନୀରେ ଖୋଲିଲାଣି ଫୁଲର ପସରା। ରାସ୍ତା କଡ଼ରେ ବିଭିନ୍ନ ଫୁଲ ଦୋକାନରେ ରହିଛି ଭଳିକି ଭଳି ଫୁଲ। 50 ଟଙ୍କାରୁ ଆରମ୍ଭ କରି 5000 ଯାଏ ରହିଛି ଫୁଲର ଦାମ। ରୋଜ୍ଠୁ ଆରମ୍ଭ କରି ଆକର୍ଷଣୀୟ ଫୁଲ ତୋଡ଼ା, କିନ୍ତୁ କରୋନା ପାଇଁ ବିଜନେସ୍ ଠପ୍। ବିକ୍ରି ବଟା ନଥିବାରୁ ହତାଶ ଫୁଲ ବ୍ୟବସାୟୀ। ଫୁଲ ପରି ମଉଳିଲାଣି ବ୍ୟବସାୟୀଙ୍କ ଆଶା। ଏହି ସମୟରେ ବେଶ ଦୁଇପଇସା ରୋଜଗାର କରିବା ଆଶାରେ ଥାନ୍ତି ବ୍ୟବସାୟୀ। ମାତ୍ର ଚଳିତ ବର୍ଷ କରୋନା ଉଜାଡ଼ି ଦେଇଛି ସବୁକିଛି। 50 ଟଙ୍କାରୁ ଆଜ୍ଞା ଆରମ୍ଭ କରିକି ବୁକେ ଆମର ଅଛି 500, 1000, 5000 ପର୍ଯ୍ୟନ୍ତ ବି ବୁକେ ଅଛି ଆମ ପାଖରେ। ନାଇଁ ଗହଳି ଟିକେ ମାନ୍ୟତା ଏଇ ଯେଉଁ କରୋନା ପାଇଁ ଟିକେ 5 ଜଣ 7 ଜଣ ଏମିତି କରିକି ରଖିଛୁ। ଏଠି ଏଇ କାଳିଆ ପରିସ୍ଥିତିରେ ସ୍ପେଶାଲ ବୁକେ ପାଇଁ ବହୁତ ଫେମସ୍, ସେଥିପାଇଁ ଏଇ ଜାଗାକୁ ଆସିବାକୁ ପଡ଼ୁଛି। ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ ଫୁଲରେ ବି ଇଏ ପହଞ୍ଚ ବି ହେଉଛି। ସେଥିପାଇଁ ଏ ବର୍ଷ ଟିକେ କରୋନା ପାଇଁ ତ ସବୁକିଛି ହେଇଯାଇଛି, କମ୍ ଟିକେ ନେଉଛି ନହେଲେ ଆଉ ଟିକେ ଅଧିକା ଦାମରେ ନିଏ ଫୁଲ, ଏଇ ବର୍ଷ ଟିକେ କମ୍ ନେଉଛି। କରୋନା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗୁ ହୋଇଛି। କେବଳ ଯାହା ଘରେ ଘରେ ସେଲିବ୍ରେସନ କରିହେବ, କୌଣସି ସ୍ଥାନରେ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଫୁଲ ଦୋକାନରେ ଆଉ ଜମୁନି ଭିଡ଼, ଗ୍ରାହକଙ୍କ ସଂଖ୍ୟା କମିବାରେ ଲାଗିଥିବା କହିଛନ୍ତି ଦୋକାନୀ। ପ୍ରତି ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମାନ୍ଦାରେ ଅଛି, COVID-19 ପାଇଁ ସବୁ ମାନ୍ଦାରେ ଅଛି। ସେଥିପାଇଁ ଫୁଲ ବେପାର ଟିକେ ଡାଉନ୍ ଅଛି, ବେପାର ସକ୍ସେସ୍ ବି ନାହିଁ, ବ୍ୟବସାୟ ଏ ବର୍ଷ ଭଲ ନାହିଁ। ପିଲାର ବି ଅସୁବିଧା, ପିଲା ବି ନାହିଁ କୌଣସିଟି, ଏଇଭଳି ସବୁ ସମ୍ମୁଖୀନ ଆଉ। ବେପାର ପାଇଁ ବି କରେଇ ଦେଉନାହାନ୍ତି ବେପାର, COVID-19 ପାଇଁ ଅଧିକା କଷ୍ଟମର ବି ଛାଡ଼ି ଦେଉନାହାନ୍ତି, ସେହି ସତର୍କ ଅନୁସାରେ ଆମେ କରିବାକୁ ପଡ଼ୁଛି। କରୋନା ପାଇଁ ଦୀର୍ଘ 9 ମାସ ହେବ ଫୁଲ ବ୍ୟବସାୟ ପ୍ରଭାବିତ ହୋଇଛି, ଆଉ ଏବେ ନୂଆବର୍ଷରେ ବି ବେପାର ମାନ୍ଦା। ଫୁଲ ଆସୁଛି ମାତ୍ର ଦୋକାନରେ ଶୁଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।